ଗତ 21 ତାରିଖରେ ସମାଜରେ ଗୋଟେ ଆର୍ଟିକଲ ବାହାରିଥିଲା, ଯାହାର ନାମ ଥିଲା "ମିଥ୍ୟା ଅମ୍ଫନ ମୃତ୍ୟୁ ଦେଖାଇବାକୁ ଶବ ଖୋଳି ଘରକୁ ଆଣିଲେ ପରିବାର"। ଏହି ସମ୍ବାଦଟି ପଢ଼ିବାର ପ୍ରତିକ୍ରିୟାରେ ମୁଁ ଗୋଟିଏ କବିତା ଲେଖିଥିଲି, ଯାହାର ଶୀର୍ଷକ ହେଉଛି "ଧନ୍ୟରେ ମାଗଣା"। ମାଗଣା ଗୋଟାଏ ନିଶା, ଅଫିମଠୁ କମ୍ ନୁହେଁ। ମୃତାତ୍ମାର କବର ଖୋଳି ବାତ୍ୟାରେ ମରିଛି କହି ଧନ ଦାବି ଠିକ୍ ନୁହେଁ। ବିଚାରା ଲୋକଟି ଭାବୁଛି, ମୋ ନେତା ମୋତେ ଚାହୁଁଛି, ମୋ ହିତ ପାଇଁ ଯୋଜନା ହୋଇଛି, ତେଣୁ ତ ମାଗଣା ମିଳୁଛି। ଅଫିମ ନିଶାଟା ଘାରୁଛି, ଲାଭ ଲୋଭ ରାସ୍ତା ଫିଟୁଛି। ନୋଟ ବି ମାଗଣା, ଭୋଟ ବି ମାଗଣା, ଯିଏ ଯାହା ବାଟେ ଭାବୁଛି। ଦୋକାନେ ପୋଷ୍ଟର ଝୁଲୁଛି, 100% ଫ୍ରି ଚାଲୁଛି। କାର୍ଡ ତୁମର ଦେଇ ନେଇଯାଅ, ଦୋକାନୀ ଯୋଜନା କରିଛି। ମାଗଣା ଗ୍ରାହକ ଭାବୁଛି, ଇଏ ଧନ ମୋ ନେତାଙ୍କ ଧନ, ତେଣୁ ମୋତେ ସବୁ ମିଳୁଛି। ଇଏ ଦେଶ ମୋର, ଦଳ ମୋର, ଧନ ମୋର, ତେଣୁ ମୋ ଖାତାକୁ ଆସୁଛି। ମୋ ପଡ଼ିଶା ପଛେ ଭୋକେ ପଡ଼ିଥାଉ, ରାସନଟା ମୋତେ ମିଳୁଛି। ଧନ୍ୟରେ ମାଗଣା ନିଶା, ତୋ ମାୟାର ପଟାନ୍ତର ନାହିଁ। କିଏ କେତେ ବାଟେ ନେଉଛି, ଶବ ବି ନେଉଛି, ଶିବ ବି ନେଉଛି। ନିଶାର ସାମ୍ରାଜ୍ୟ ଚାଲିଛି, ମାଗଣା ସାମ୍ରାଜ୍ୟ ବଢୁଛି, ମାଗଣା ସାମ୍ରାଜ୍ୟ ବଢୁଛି। ରହିଲି, ନିରଞ୍ଜନ ପଣ୍ଡା, ଆଡଭୋକେଟ, କଟକ।